ଆଜି ମୋ ପୁଅର ଦ୍ୱିତୀୟ ବାହାଘର ଥିଲା। ତାର ପ୍ରଥମ ବାହାଘରର କ'ଣ ହେଲା ମୁଁ ତାକୁ ଭୁଲି ଯିବାକୁ ଚାହୁଁଛି, କାହିଁକି ନା ତାହା ବହୁତ ଅଜବ ଘଟଣା ଥିଲା। କିନ୍ତୁ ଆଜି ତାର ଦ୍ୱିତୀୟ ବାହାଘର ଥିଲା। ମୋତେ ବିଶ୍ୱାସ ଥିଲା କି ସେ ମୋ ପୁଅର ଯତ୍ନ ନେବ ବୋଲି। ମୋର ପୁଅ ବହୁତ ଭଲ ରୋଜଗାର କରୁଥିଲା ଆଉ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଥିଲା। ସେ ପରିବାରର ଏକମାତ୍ର ଉତ୍ତରାଧିକାରୀ ଥିଲା। ସମସ୍ତେ ତାକୁ ଭଲ ପାଉଥିଲେ। ସେଥିପାଇଁ କାହାକୁ ବି ଏକଥା ଅଜବ ଲାଗୁନଥିଲା କି ତାର ଦ୍ୱିତୀୟ ବିବାହ ଏତେ ଜଲ୍ଦି ହେଉଛି ବୋଲି। କିନ୍ତୁ ମୋ ହୃଦୟ ଧକ୍ ଧକ୍ ହେଉଥିଲା। ରାତି ଯେମିତି ପାଖେଇ ପାଖେଇ ଆସୁଥିଲା, ମୋ ହୃଦୟ ବି ସେତିକି ଜୋରରେ ଧକ୍ ଧକ୍ ହେଉଥିଲା। ଆଉ ଚିନ୍ତିତ ମଧ୍ୟ ଥିଲି। ଏ କଥା ମୋ ପୁଅକୁ ବି ଜଣା ନଥିଲା। ସେ ମୋ ପାଇଁ ବହୁତ ଚିନ୍ତା କରୁଥିଲା। ସେ କହିଲା, ଆଜି ବି ପୁଣି ଥରେ ଯଦି ଏମିତି ହେବ ତାହେଲେ ମା ମୁଁ କ'ଣ କରିବି? ମୁଁ କହିଲି, ନିଜ ମୁହଁରୁ ଶୁଭ ଶୁଭ କୁହ, ଏମିତି ଅଶୁଭ କଥା ଜମାରୁ କହନାରେ ବାପା। ଏମିତିରେ ବି ମୁଁ ଆଗରୁ ଚିନ୍ତିତ ଅଛି। ଦେଶରେ ମହାମାରୀ କରୋନା ରୋଗ ଯୋଗୁଁ ଆମେ ପ୍ରଥମ ବାହାଘରରେ ବେଶୀ କିଛି ବନ୍ଧୁବାନ୍ଧବକୁ ଡାକିନଥିଲୁ। ସେମାନେ ବି ଏ ବିଷୟରେ କିଛି ଜାଣିନଥିଲେ। ପ୍ରଥମ ବାହାଘର ବିଷୟରେ ବେଶୀ ଲୋକ କେହି ବି ଜାଣିନଥିଲେ ଯେ ଯେମିତି କ'ଣ ହେଲା କି ତାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ୁଛି ବୋଲି କହିବେ। ଆଉ ଏହି ଦ୍ୱିତୀୟ ବିବାହରେ ମୋ ପୁଅ ମଧ୍ୟ ବେଶ୍ ଖୁସି ଥିଲା। କାହିଁକି ନା ପ୍ରଥମ ବିବାହର ପ୍ରଥମ ସ୍ତ୍ରୀ ଠାରୁ ଏହି ଦ୍ୱିତୀୟ ସ୍ତ୍ରୀଟି ବହୁତ ସୁନ୍ଦର ଆଉ ଗୁଣର ମଧ୍ୟ ଦେଖିବାକୁ ପିଲାଳିଆ ଭଳିଆ ଦେଖାଯାଉଥିଲା। ତେଣୁକରି ସେ ବହୁତ ଖୁସି ଥିଲା। ଏଇଆଡ଼େ ବନ୍ଧୁବାନ୍ଧବମାନେ ଆମର ନାଚ ଗୀତ ମଉଜ ମଜଲିସରେ ବୁଡ଼ି ଯାଇଥିଲେ। ଆଉ ଶୀତ ଦିନ ହୋଇଥିବାରୁ ସମସ୍ତେ ଘର ଭିତରେ ଥିଲେ। କିନ୍ତୁ ବାହାଘର ଉତ୍ସବ ଆମର ବାହାରେ ହେଉଥାଏ। ମୁଁ ନିଜ ବଡ଼ ଯାଆକୁ କହିଲି, ବୋହୂ ଅଲଗା ସହରରୁ ଆସିଛି ଅପା, ଥକି ଯାଇଥିବ। ମୋତେ ଲାଗୁନି କି ତାକୁ ଏବେ ପୁଅର ରୁମକୁ ପଠାଇବା ପାଇଁ। ରାତି ପ୍ରାୟ 12ଟା ହୋଇଗଲାଣି। ତେଣୁକରି ଆମେ ତାକୁ ଏବେ ପୁଅର ରୁମକୁ ନ ପଠାଇ ତାକୁ ମୋ ପାଖରେ ହିଁ ଶୋଇବାକୁ ଦେବା। ମୋତେ ବଡ଼ ଯାଆ କହିଲେ, ତୋର କ'ଣ ହେଲା? ତାଙ୍କର ନୂଆ ନୂଆ ବାହାଘର ହୋଇଛି ଆଉ ତୁ ତାଙ୍କ ରାତି ଖରାପ କରିବା ପାଇଁ କ'ଣ ପାଇଁ ଚାହୁଁଛୁ? ମୁଁ ମାନୁଛି କି ବାହାଘର ଉତ୍ସବରେ ସେ ଥକି ଯାଇଥିବ, ହେଲେ ଚା କି କଫି ପିଆଇ ଦେ, ସେ ପୁରା ଫ୍ରେଶ ହୋଇଯିବ ଆଉ ସକାଳେ ରିସେପସନ୍ ପାଇଁ ବି ରେଡ଼ି ହେଇଯିବ। ମୁଁ କହିଲି, ସେ ବିଚାରୀ ଥକି ଯାଇଛି। ମୋ ଯାଆ କହିଲେ, ଆଜିକାଲି କେହି ଥକନ୍ତିନି ମ। ଆଜିକାଲିର ଝିଅମାନେ ତ ଏହି ରାତିକୁ ଅପେକ୍ଷା କରିଥାନ୍ତି। ତେଣୁ ସେ ଥକିବ କାହିଁକି? ତାଙ୍କୁ ପୁଅ ରୁମ୍ରେ ନେଇ ଛାଡ଼ି ଦେଇ ଆସେ। ଆମର ସବୁ ନିୟମ ତ ସରିଗଲାଣି। ତାଙ୍କ କଥାକୁ କାଟି ହେବନି, କାରଣ ସେ ଥିଲେ ମୋ ଠାରୁ ବଡ଼ ଯାଆ ଆଉ ସମସ୍ତଙ୍କ ଠାରୁ ସେ ବଡ଼ ଯାଆ। ସେ ଯଦି ତାଙ୍କ କଥାକୁ କିଏ ନ ମାନନ୍ତି ତେବେ ସେ ତିଳକୁ ତାଳ କରି ବସିବେ। ତେଣୁ ତାଙ୍କ କଥାକୁ ମାନିଯାଇ ମୋ ବୋହୂକୁ ନେଇ ପୁଅ ରୁମ ଆଡ଼କୁ ଗଲି। ଆଉ ଗଲାବେଳେ ତାକୁ କହିଲି, ମା ଲୋ, ତୁ ମୋ ଘରର ବୋହୂ। ତୁ ବହୁତ ଧୈର୍ଯ୍ୟଶୀଳା ଝିଅଟିଏ। ସେଥିପାଇଁ ମୁଁ ତତେ ବାଛିକି ଆଣିଛି। ଦେଖ ମା, ଯେତେବେଳେ ବାହାଘର ହୁଏ ସେତେବେଳେ ଏମିତି କିଛି ଜିନିଷ ଥାଏ ଯାହା ଆମକୁ ପସନ୍ଦ ଆସିନଥାଏ। କିନ୍ତୁ ମା ଲୋ, ତୁ ଟିକେ ଅପେକ୍ଷା କରିବୁ। ସେ କହିଲା, କି ବୋଉ? ମୁଁ କିଛି ବୁଝିପାରୁନି। କ'ଣ ଆପଣ କହୁଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ପୁଅ ଯଦି କିଛି ଏପଟ ସେପଟ କଥାବାର୍ତ୍ତା କରେ ତାହେଲେ ସେ କଥାକୁ କିଛି ବି ଧରିବୁନୁ ଲୋ ମା। ଘର କଥା ଘରେ ହିଁ ରଖିବୁ। ଆଉ ଯାହା ବି ସମସ୍ୟା ଅଛି ତାକୁ ମୋତେ ସକାଳ ହେଲେ ଜଣେଇ ଦେବୁ। ମୁଁ ତୋ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋ କଥା ଶୁଣିକି ସେ ଟିକେ ଡରି ଯାଇଥିଲା କି ମୁଁ କୋଉ ବିଷୟରେ ତାକୁ କହୁଛି ବୋଲି। ସେ ଟିକେ ଡରିଯାଇ କହିଲା, ଠିକ୍ ଅଛି ମା, ମୁଁ ପୁରା ଚେଷ୍ଟା କରିବି। ଏବେ ଘରର ଇଜ୍ଜତ ମୋର ବି ଇଜ୍ଜତ। ମୁଁ ମୋ ବୋହୂର ମୁଣ୍ଡରେ ହାତ ରଖି ବାହାରକୁ ଚାଲି ଆସିଲି। ଘରେ ବହୁତ ସୁନସାନ ଥିଲା, କାହିଁକି ନା ସମସ୍ତେ ଥକି ଯାଇ ଶୋଇ ପଡ଼ିଥିଲେ। ଶୀତଦିନିଆ ରାତି ଏମିତିରେ ବି ସୁନସାନ ହୋଇଥାଏ। କିନ୍ତୁ ଶୋଇ ପାରୁନଥିଲି। ମୋ ମୁଣ୍ଡରେ ବହୁତ ଟେନସନ୍ ଥିଲା। ମୁଁ ଯେତେ ବି ଚେଷ୍ଟା କରୁଥିଲି ଆଖି ବନ୍ଦ କରି ଶୋଇବା ପାଇଁ, ମୋ ଆଖିକି ନିଦ ଆସୁନଥିଲା। ଆଉ ମୁଁ ବାରମ୍ବାର ଘଣ୍ଟାକୁ ହିଁ ଚାହୁଁଥିଲି, କାଳେ ସକାଳଟା ଜଲ୍ଦି ପାଇଯାଆନ୍ତାନି କି। ଏସବୁ ମୁଁ ଭାବି କେମିତି ରାତି ପାଇବ ସେ କଥା ଭାବୁଥିଲି। ଘଣ୍ଟାରେ ହଠାତ୍ 2:30 ବାଜିଲା। ମୁଁ ବୋହୂର ଚିତ୍କାର ଶୁଣିପାରିଲି ଆଉ ମୋ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିଲା।
ଓଃ ଭଗବାନ, ବାରମ୍ବାର ଏ ଶବ୍ଦ କାହିଁ ଶୁଣାଯାଉଛି? ଏହା କ'ଣ ଝିଅ ଚିଲେଇବାର ଶବ୍ଦ ଥିଲା? ଆଉ ସେ ଝିଅ କିଏ ଥିଲା ତାହା ମୁଁ ବହୁତ ଭାବରେ ଜାଣିଥିଲି। ସବୁ ବନ୍ଧୁବାନ୍ଧବ ମଧ୍ୟ ଧୀରେ ଧୀରେ ଉଠିବା ଆରମ୍ଭ କରିସାରିଥିଲେ। ଅଚାନକ ମୋ ପୁଅର ରୁମ୍ର କବାଟ ଖୋଲିଲା, ଆଉ ମୋ ବୋହୂ ପାଗଳି ପରିକା ଚିଲେଇକି ବାହାରକୁ ଦୌଡ଼ିବାକୁ ଆସିଲା। ସେ ଜାଣିପାରିଲାନି ଯେ ତା ମୁଣ୍ଡରେ ବି ଓଢ଼ଣୀ ନଥିଲା ବୋଲି। ଅସ୍ତବ୍ୟସ୍ତ ହୋଇକି ସେ ଘରୁ ବାହାରକୁ ବାହାରି ଆସିଲା, ଆଉ ସେ ଘର ଛାଡ଼ି ଯିବାକୁ ଚାହୁଁଥିଲା, ଯେତେବେଳେ କି ସ୍ତ୍ରୀ ଲୋକମାନେ ତାକୁ ଧରିନେଲେ ଆଉ ପଚାରିଲେ କ'ଣ ହୋଇଛି। ସେ କିଛି ନିଜେ ନ କହି ସେ ନିଜକୁ ନିଜ ସମ୍ଭାଳି ନପାରିଲା ଭଳିଆ ହେଉଥିଲା, ଆଉ ବେହୋସ ମଧ୍ୟ ହୋଇଯାଉଥିଲା। ପାଣି ଛିଟକା ମାରି ତାକୁ ଆମେ ହୋସକୁ ଆଣିଲୁ, ଆଉ ତା ଶରୀର ପୁରା ଥଣ୍ଡା ହୋଇଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକୁ ନେଇଗଲୁ, ନହେଲେ ବି ସେଇଟା ଗୋଟେ ଆମର ମଜାକ ବନିଯାଇଥାନ୍ତା। କାହିଁକି ନା ପୁଣି ଥରେ ସେଇ ତାମସା ବନିଯାଇଥାନ୍ତା ପ୍ରଥମ ବିବାହରେ ଯେମିତି ହୋଇଥିଲା। ହସ୍ପିଟାଲକୁ ନେଲା ପରେ ବି ଝିଅଟିର ହୋସ ଆସୁନଥିଲା। ତେଣୁ ତା ବାପା ମାଆକୁ ଆମେ ହସ୍ପିଟାଲକୁ ଡକେଇ ଆଣିଥିଲୁ। ସେଠିକି ତା ବାପା ମା ଆସିଥିଲେ। ଜଣା ନାହିଁ ଆମ ଝିଅର କ'ଣ ହୋଇଗଲା, ଏମିତି କେମିତି ଅବସ୍ଥା ହେଲା। ସେମାନେ ସମସ୍ତେ ମୋତେ ଏକ ଅଜବ ଭାବରେ ଦେଖୁଥିଲେ। ସବୁଆଡ଼େ ଖାଲି ପ୍ରଶ୍ନ ହିଁ ପ୍ରଶ୍ନ ଥିଲା। ମୁଁ ବିଚାରି ଚିନ୍ତିତ ହୋଇ ପଡ଼ିଥିଲି। ଚିନ୍ତିତ ହୋଇ ମୁଁ ହସ୍ପିଟାଲ ସାରା ଏମୁଣ୍ଡୁ ସେମୁଣ୍ଡୁ ଖାଲି ବୁଲି ଚାଲୁଥିଲି। କିନ୍ତୁ ସେ ରୁମ୍ରେ ମୋର ପୁଅ ନଥିଲା। ତା ଫୋନ୍ ବି ସୁଇଚ୍ ଅଫ୍ ଥିଲା। ରୁମ୍ର ପରିବେଶ ତ ପୁରା ନର୍ମାଲ ଥିଲା। ଏମିତି କିଛି ଅବସ୍ଥା ନଥିଲା ଯେ ଯେମିତି କିଛି ଜିନିଷପତ୍ର ଭାଙ୍ଗିବା ଭଳି, ନିଜ ସ୍ତ୍ରୀକୁ ମାରିଲା ଭଳି। ଲୋକଙ୍କ ପ୍ରଶ୍ନରୁ ବଞ୍ଚିବା ବୋଧେ ମୋ ପୁଅ ଶୁଭମ ପାଇଁ ଗୋଟିଏ ବଡ଼ କଷ୍ଟକର ପାଠ ହୋଇଯାଇଥିଲା। ଆଉ ଶୁଭମ ସେଇ ରୁମ୍ରୁ ବାହାରକୁ କୁଆଡ଼େ ପଳେଇ ଯାଇଥିଲା। ହସ୍ପିଟାଲ ଭିତରେ ମୋ ବୋହୂକୁ ଡାକ୍ତରମାନେ ଛୁଟି ଦେଇଥିଲେ। ସେ ବୋହୂକୁ ନେଇ ତା ବାପା ମା ତା ଘରକୁ ଚାଲି ଯାଇଥିଲେ। ବହୁତ ବୁଝାସୁଝା କଲି, ତଥାପି ସେମାନେ ତାଙ୍କ ଝିଅକୁ ଛାଡ଼ିବେ ନାହିଁ ବୋଲି କହିଲେ। ମୋ ବୋହୂକୁ କହିଲି, ଆଲୋ ମା, କାଲି ତ ମୁହଁ ଦେଖା ପରମ୍ପରା ଅଛି, ଆଉ ଆସେ, ପରମ୍ପରା ସରିଗଲା ପରେ ତୁ ଘରକୁ ଚାଲି ଆସିବୁ, ମୁଁ ତତେ ଅଟକେଇବିନି। ଏହାପରେ ମୁହଁରେ ବୋହୂ କହିଲା, ଛାଡ଼ ହେ ତମର ପରମ୍ପରା। ପୁରା ରାଗିକିରି ସେ ନିଆଁ ହେଇଯାଇଥିଲା। ଗୋଟେ ମିନିଟ ପାଇଁ ବି ମୁଁ ତୁମ ଘରକୁ ଯିବାକୁ ଚାହୁଁନି। ତମ ପରମ୍ପରା ତମ ପାଖରେ ରଖ। ମୋତେ ମୋ ଘରକୁ ଯିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ତମ ସମାଜ ନା କୋଉ ଆଇନ କାନୁନ। ମୁଁ ଜଣେ ପାଠଶାଠ ପଢ଼ିଥିବା ଝିଅ, ଆଉ ମୋତେ ମୋ ଜୀବନ ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି। ମୋତେ ଆପଣଙ୍କ ପୁଅ ସହିତ ଗୋଟେ କ୍ଷଣ ବି ରହିବାର ନାହିଁ। ମୋ ବୋହୂ ନିଜର ନିଷ୍ପତ୍ତି ଶୁଣେଇ ସାରିଥିଲା। ମୁଁ ଚୁପଚାପ ଲୁହ ଭରା ଆଖିରେ କେବଳ ତାକୁ ଚାହିଁ ରହିଥିଲି। ଆଉ ମୋ ଘରକୁ ମୁଁ ମେଡ଼ିକାଲରୁ ଫେରି ଆସିଥିଲି। ସେତେବେଳେ ମୋ ପୁଅର ପ୍ରଥମ ବିବାହ ହୋଇଥିଲା। ତାପରେ ଏଇ ଦ୍ୱିତୀୟ ବିବାହ, ପୁଣି ସେହି ପୁନରାବୃତ୍ତି, ସେହି ଘଟଣା। ଏମିତି କିଛି ଦିନ ଗଲା, ଆଉ ସେହି ଘଟଣାଟିକୁ ଆମେ ମା, ପୁଅ, ଝିଅ ସମସ୍ତେ ଆମ ମନରୁ ପାଶୋରି ଦେଇଥିଲୁ। ଆଉ ଥର ପାଇଁ ବି ଏମିତି ଏକ ପ୍ରସ୍ତାବ ଆସିଥିଲା, ଆଉ ତାର ତୃତୀୟ ନମ୍ବର ବାହାଘର ମଧ୍ୟ ହୋଇଥିଲା। ବାହାଘରର ପ୍ରଥମ ରାତିରେ ସେ ମଧ୍ୟ ଚିଲେଇକିରି ରୁମ୍ ବାହାରକୁ ପଳେଇ ଆସିଥିଲା। ଆଉ ତାପରେ ମୋ ପୁଅର ଚେହେରା ବି ଦେଖିବା ପାଇଁ ମନା କରିଦେଇଥିଲା। ସମସ୍ତେ ତାକୁ ବୁଝେଇଲେ କି ଝିଅ, ଥରେ ନିଜ ଜୀବନ ବିଷୟରେ ଟିକେ ଚିନ୍ତା କର। ହେଲେ ସେ କହିଲା, ମୋ ଜୀବନ ତ ନଷ୍ଟ ହୋଇସାରିଛି। ଏବେ ମୋ ନୂଆ ବୋହୂକୁ ମଧ୍ୟ ବୁଝା ଯାଉଥିଲା। ହେଲେ ସେ କହୁଥିଲା କି ମୋତେ ରହିବାର ନାହିଁ, ମାନେ ମୁଁ କେବେ ତମ ପୁଅ ସହିତ ରହିବି ନାହିଁ। ମୋ ପୁଅ ବି କିଛି ଉତ୍ତର ଦେଉନଥିଲା। ଜଣା ନାହିଁ କୁଆଡ଼େ ଚାଲି ଯାଇଥିଲା। ଝିଅର ବାପା ବାରମ୍ବାର କହୁଥିଲେ କି ପୁଅକୁ ଜଲ୍ଦି ଡାକ, ଆମେ ତାକୁ ପଚାରିବୁ କି ସେ ଆମ ଝିଅ ସହ କ'ଣ କରିଛି। ଶୁଭମ ଘରକୁ ଆସି ସାରିଥିଲା। ସମସ୍ତେ ତାକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ, କିନ୍ତୁ ସେ ଯେମିତି ଚୁପ୍ ଥିଲା, କିଛି ବି କହୁନଥିଲା। ସମସ୍ତେ ପ୍ରଶ୍ନ ପଚାରି ପଚାରି ଥକି ଯାଇଥିଲେ। ଝିଅର ବାପା ଶୁଭମକୁ ବହୁତ ଖରାପ ଖରାପ ଭାଷାରେ ଗାଳି କରି ଚାଲିଥିଲେ, ଆଉ ନିଜ ଝିଅକୁ ବି ନିଜ ସାଥିରେ ନେଇଗଲେ। ଗୋଟେ ବହୁତ ବଡ଼ ତାମସା ହୋଇଯାଇଥିଲା। ସବୁ ବନ୍ଧୁବାନ୍ଧବଙ୍କ ଆଗରେ ଆମର ମାନ ସମ୍ମାନ ଯେତକ ଥିଲା ସେତକ ବି ଚାଲି ଯାଇଥିଲା। ଝିଅ ଘର ଲୋକ ଆମ
ଶୁଭମକୁ ଅପମାନ କରିବାର ଗୋଟିଏ ବି ସୁଯୋଗ ଛାଡ଼ି ନଥିଲେ। ହେଲେ ଶୁଭମ ନିଜ ମୁହଁରୁ ଗୋଟେ ହେଲେ ବି ଶବ୍ଦ ବାହାର କରୁନଥିଲା। ଏହିସବୁ ଅପମାନ ମୋତେ ଏକୁଟିଆ ସହିବାକୁ ପଡ଼ୁଥିଲା, କାରଣ ଶୁଭମର ବାପା ଆଗରୁ ହିଁ ଏଇ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଘରକୁ ଆସିଥିବା ଲୋକମାନେ ବି ଆମକୁ ବହୁତ ଖରାପ କଥା ଶୁଣେଇ ଯାଇଥିଲେ। ଝିଅର ମା ତ କାବୁକୁ ହିଁ ଆସୁନଥିଲେ। ସେ ଚିଲେଇ ଚିଲେଇ ମୋତେ ବହୁତ ଗାଳି କରୁଥିଲେ, ଆଉ ମୋ ଝିଅକୁ ବି ଗାଳି କରୁଥିଲେ। କିଏ କହୁଥିଲା ଶୁଭମ ପାଗଳ ତ, କିଏ କହୁଥିଲା ଶୁଭମର ମୁଣ୍ଡ ଦୋଷ ଅଛି ବୋଲି, କିଏ କହୁଥିଲା ଜଣା ନାହିଁ ନୂଆ ବୋହୂ ସହ ସିଏ କ'ଣ କଲା କେଜାଣି, ନୂଆ ବୋହୂଟା ଚଉଠି ରାତିରେ ଘର ଛାଡ଼ି ପଳେଇଲା, ପାଗଳୀଙ୍କ ପରି ବୁଲୁଛି। ତ ଶୁଭମ ହେଉଛି ମୋର ଏକମାତ୍ର ପୁଅ, ଆଉ ତାଠାରୁ ଛୋଟ ହେଉଛି ଶୁଭି। ଶୁଭମ ବଡ଼, ଶୁଭି ସାନ। ଶୁଭି ଏବେ କଲେଜରେ ପାଠ ପଢ଼େ। ଏମାନେ ଛୋଟ ଛୋଟ ହେଇଥିଲେ ଶୁଭମର ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ଗୋଟିଏ ରୋଡ଼ ଆକ୍ସିଡେଣ୍ଟରେ। ସେଇ ଦିନଠାରୁ ସେମାନଙ୍କୁ ମୁଁ ଏକା ପାଳିଛି। ଯାହା ବି ହଉ, ସେ ଦୁଃଖଦ ଘଟଣା ଆମ ଜୀବନର କଳଙ୍କ ରାତ୍ରି ପରି ମଧ୍ୟ ସେ ଉଭାନ ହୋଇଗଲା। ଏମିତି 2 ବର୍ଷ ବିତିଗଲା। 2 ବର୍ଷ ଭିତରେ ସମସ୍ତେ ଏହି ଘଟଣାଟିକୁ ଭୁଲି ଯାଇଥିଲେ। ଶୁଭମ ମଧ୍ୟ ତା ମୁଣ୍ଡରୁ ଭୁଲି ଯାଇଥିଲା, ଆଉ ମୁଁ ମଧ୍ୟ ଅଳ୍ପ ବହୁତ ଭୁଲି ଯାଇଥିଲି। କିନ୍ତୁ ଏଇଥର ଆଉ ଗୋଟିଏ 4ର୍ଥ ନମ୍ବର ବୋହୂ ପାଇଁ ମୁଁ କରିବା ପାଇଁ ମନ ବଳେଇଲି, ଆଉ 4ର୍ଥ ନମ୍ବର ବୋହୂ ଖୋଜିବାକୁ ମଧ୍ୟ ଲାଗିଗଲି। ମା ମନ ତ ଯେତେ ହେଲେ ପିଲାର ଖୁସି ପାଇଁ ସବୁ କିଛି କରିବା ପାଇଁ ପଡ଼ିବ। ଏଇଥର କିନ୍ତୁ ମୁଁ ଭାବି ନେଇଥିଲି ଯେ ଆଉ ଷ୍ଟାଣ୍ଡାର୍ଡ ପରିବାରରୁ ବୋହୂ ଆଣିବିନି। ମୁଁ ଗୋଟିଏ ଦୁଃଖୀ ରଙ୍କି ପରିବାରରୁ ବୋହୂ ଆଣିବି, ଯିଏକି ସମସ୍ତ କଥା ମୋ ଆଗରେ କହିବ। ସେଇ କାଳ ରାତ୍ରିର କଥା ଗୁଡ଼ିକୁ ଆଗ 3 ବୋହୂ ମୋତେ କେବେ ବି କହିଲେନି, ଆଉ ମୁଁ ମଝିରେ ମଧ୍ୟ ଫୋନ୍ କରି ପଚାରିଥିଲି। ସେମାନେ କହିଲେ ସେ ତମ ନିଜ ପୁଅକୁ ପଚାରି ବୁଝ, ଆମେ କହିପାରିବୁ ନାହିଁ। ତ ଏବେ ମୁଁ ଭାବିଥିଲି ମୋର ଏଇ 4ର୍ଥ ବୋହୂ ଯାହା କହିବ ମୋତେ ସବୁ କଥା କହିବ, କାରଣ ତାର ମୋର ଚୁକ୍ତି ହେଇଥିଲା ଯେ ତୁ ବାହା ହେଇସାରିଲା ପରେ ଆମର 4ର୍ଥ ରାତିରେ କ'ଣ ହେଉଛି ଆଉ ବୋହୂମାନେ କାହିଁକି ଚିଲେଇ କରି ଚଉଠି ରାତିରୁ ପଳେଇ ଯାଉଛନ୍ତି ସେ କଥା ତୁ ମୋତେ କହିବୁ, ଆଉ ମୁଁ ତୋର ଛୋଟ ଭାଇ ଭଉଣୀଙ୍କର ପଢ଼ା ଖର୍ଚ୍ଚ ତୁଲେଇବି। ଝିଅଟି ସେମାନଙ୍କ କଥାରେ ହଁ ଭରିଥିଲା। ଝିଅଟିର ନାଁ ହେଉଛି ରାଧା। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ଗୁଣ ସଂସ୍କାରୀ ମଧ୍ୟ, କିନ୍ତୁ ମୋ ଶୁଭମ ପାଇଁ ପରଫେକ୍ଟ ପୁରା ଥିଲା। ଶୁଭମ ମଧ୍ୟ କମ୍ ନଥିଲା। ପାଠପଢ଼ାରେ ଷାଠରେ ସବୁଥିରେ ଭଲ ଥିଲା। ବ୍ରାଣ୍ଡେଡ଼ କପଡ଼ା ମଧ୍ୟ ପିନ୍ଧୁଥିଲା, ଆଉ ସେ ତା ଭଉଣୀ ପାଇଁ ଭଲ ବରପାତ୍ର ମଧ୍ୟ ଖୋଜୁଥିଲା। କେମିତି କ'ଣ ହୋଇଯାଏ ଯେ ବାହାଘର 4ର୍ଥ ରାତ୍ରିର ଦିନର ବୋହୂ ପିଲା ତା ରୁମ୍ରୁ ଚିଲେଇ ଚିଲେଇ ଘରୁ ବାହାରକୁ ପଳେଇ ଆସେ, ଆଉ ପାଗଳୀ ପ୍ରାୟ ହୋଇ ବୁଲେ। ସେ କଥା ଯେବେ ଆମେ ପଚାରୁ ସେ ତାର ମଧ୍ୟ ଉତ୍ତର ଦେଉନଥିଲା। ମୁଁ ଏବେ ଚାହୁଁଥିଲି କି ଯେ ଏବେ ଯେଉଁ ବୋହୂ ଆସିବ ସେ ଘର ଛାଡ଼ି ନ ଯାଉ, ଆଉ 4ର୍ଥୀ ରାତିରେ କ'ଣ ସବୁ ଘଟଣାମାନ ଘଟୁଛି ସେ ମୋତେ କ୍ଲିଅରରେ ଜଣାଉ। ଆଉ ଶୁଭମକୁ ବି ମୁଁ ରାଜି କରେଇଦେଲି। ସେ ତ ପ୍ରଥମେ ରାଜି ହେଉନଥିଲା, କିନ୍ତୁ ମୁଁ କାନ୍ଦିବାରୁ ମୋ ଲୁହକୁ ଦେଖି ସେ ରାଜି ହୋଇଯାଇଥିଲା। ଏଇଥର କିନ୍ତୁ ବାହାଘର ସିଧାସଳଖ ଭାବେ ହେବାର ଥିଲା, କାରଣ ମୁଁ ମୋ ନିଜର ମଜାକ ବନେଇବାକୁ ଚାହୁଁନଥିଲି। ତେଣୁ ଗୋଟିଏ ମନ୍ଦିରରେ ସେମାନଙ୍କର ବାହାଘର କରିଦେଇଥିଲି। ଯାହା ହେଉ ବାହାଘର ସରିଗଲା। ଏଥରକ ମୁଁ ବେଶୀ ବନ୍ଧୁବାନ୍ଧବଙ୍କୁ ଡାକିନଥିଲି। ଘରେ ଅଳ୍ପ କିଛି ବନ୍ଧୁବାନ୍ଧବ ଥିଲେ, ଯେଉଁମାନେ କି ମୋର କିଛି ସାଙ୍ଗସାଥି ଆଉ ତାଙ୍କ ପରିବାରର ଲୋକ। ଭଲସେ ବାହାଘର ମଧ୍ୟ ମନ୍ଦିରରେ ହୋଇଗଲା। ଆଉ ରାଧା ବହୁତ ସଂସ୍କାରୀ ଆଉ ବହୁତ ସୁନ୍ଦର ମଧ୍ୟ ଦିଶୁଥିଲା। ଆଶ୍ଚର୍ଯ୍ୟର କଥା ଏହି ଥିଲା ଯେ ବାହାଘର ସରିଲା ପରେ ସେମାନଙ୍କର 4ର୍ଥୀ ରାତି ବି ଭଲ ଭାବେ କଟିଥିଲା, କାରଣ ରାତି ଅଧରେ ବୋହୂର ଚିଲେଇବାର ସ୍ୱର ଆଉ ଶୁଭିନଥିଲା। ସକାଳୁ ସେମାନଙ୍କର ନିଦ ଭାଙ୍ଗି ନଥିଲା, ଆଉ ମୁଁ କବାଟ ବାଡ଼ିବା ପାଇଁ ତାଙ୍କ ରୁମ୍ ଆଡ଼କୁ ଗଲି। ଦେଖିଲି କବାଟ ବାଡ଼େଇଲା ପରେ ମଧ୍ୟ ସେମାନେ କବାଟ ଖୋଲୁନାହାନ୍ତି। ତେଣୁ ମୁଁ ଗୋଟିଏ ଡୁପ୍ଲିକେଟ୍ ଚାବି ଆଣି ସେଇ ରୁମ୍ର କବାଟକୁ ଖୋଲିଲି। ଆଉ ମୁଁ ଦେଖି ପୁରା ତାଜୁବ ହୋଇଗଲି। ମୋ ଗୋଡ଼ ତଳୁ ମାଟି ଖସିଗଲା। ଦେଖିଲି ଯେ ରାଧା ବେହୋସ ହୋଇ ମାଟିରେ ପଡ଼ିଛି, ଆଉ ମୋ ପୁଅ ଶୁଭମ କେଉଁଠି ନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ ଡକ୍ଟରଙ୍କୁ ଫୋନ୍ କଲି, ଆଉ ରାଧାକୁ ନେଇ ହସ୍ପିଟାଲକୁ ଗଲି। ସେ ଯେତେବେଳେ ହୋସ୍ ଆସିଲା
ତାକୁ ପଚାରିଲାରୁ ସେ କାନ୍ଦି କାନ୍ଦି କିଛି ବି କହିଲାନି ଆଉ ନିଜ ବାପା ଘରକୁ ମଧ୍ୟ ପଳେଇଗଲା। ତା ବାପା ମା ଏ ବିଷୟରେ କିଛି ବି ଜାଣନ୍ତେନି, କେବଳ ରାଧା ହିଁ ଜାଣିଥିଲା। ତା ବାପା ମାଆକୁ ବି ଏ ବିଷୟରେ ରାଧା କିଛି ବି କହିନଥିଲା। ମୁଁ ଭାବିଲି ପିଲା ଲୋକଟା ଡରି ଯାଇଛି, ଆଉ କିଛି ଦିନ ସେ ବାପା ଘରେ ରହୁ। 2-3 ଦିନ ପରେ ପୁଣି ରାଧା ପାଖକୁ ଗଲି। ତା ବାପା ମା ଭାବିଲେ ଯେ ରାଧାକୁ ନେବା ପାଇଁ ଆସିଛନ୍ତି। ସେମାନେ ବହୁତ ଆଦର ସମ୍ମାନ ମୋତେ କଲେ। ମୁଁ ରାଧା ପାଖକୁ ଗଲି। କ'ଣ ହେଇଛି ରେ ମା? ସେଇଦିନ ରାତିରେ କ'ଣ ହେଲା ଯେ ତୁ ବେହୋସ ହୋଇଯାଇଥିଲୁ? ମୋତେ ତୁ ବୁଝାଇ ସବୁ କହ। ରାଧା, ତୁ ମୋତେ କଥା ଦେଇଥିଲୁ କି ଶୁଭମର ପ୍ରକୃତ ସତ କଥା ତୁ ମୋତେ ଜଣେଇବୁ। କିନ୍ତୁ ରାଧା ନୀରବ ଥିଲା ଆଉ କହିଲା, ମା ମୋତେ କ୍ଷମା କରନ୍ତୁ, ମୁଁ ସେ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବି ନାହିଁ। ମୁଁ ଶୁଭମ ବିଷୟରେ କିଛି ବି କହିପାରିବି ନାହିଁ। କହିଲେ ସେ ମୋତେ ମାରିଦେବ। ମୋତେ ମାରିଲେ କିଛି ବି ଦୁଃଖ ନାହିଁ। ସେ ମୋ ଛୋଟ ଛୋଟ ଭାଇ ଭଉଣୀକି ମଧ୍ୟ ଛାଡ଼ିବ ନାହିଁ। ରାଧାର କରୁଣ ଚିତ୍କାର ଆଉ କରୁଣ ଆଖିର ଚାହାଣୀକୁ ମୁଁ ବୁଝି ସାରିଥିଲି। ରାଧା ଡର ଓ ଭୟରେ ସେ ଘରକୁ ଯିବାକୁ ଚାହୁଁନଥିଲା। ସେଠାରୁ ମୁଁ ପଳେଇ ଆସିଲି। ଆସିବା ପରେ ମୁଁ ଭାବିଥିଲି ରାଧାର ମା ବାପା ପରଦିନ ମୋତେ ଫୋନ୍ କରି ଡିଭୋର୍ସ ନେବା ପାଇଁ କହିବେ। କାରଣ ପୂର୍ବରୁ 3 ସ୍ତ୍ରୀ ଜଣ ଯାକ ପରଦିନ ହିଁ ମୋ ପୁଅଠାରୁ ଡିଭୋର୍ସ ପେପରରେ ସାଇନ୍ କରି ଡିଭୋର୍ସ ନେଇ ସାରିଥିଲେ। କିନ୍ତୁ ରାଧା କ୍ଷେତ୍ରରେ ଏହା କିଛି ବି ହୋଇନଥିଲା। ତା ବାପା ମାଆଙ୍କର ଫୋନ୍ ବି ଆସିନଥିଲା। ମୁଁ ଭାବିନେଲି ଯାହା ହେଉ ରାଧା ଏବେ ବି ମୋର ବୋହୂ ହେଇଛି, ଆଉ ବୋହୂ ମଧ୍ୟ ରହିବ। ମୋ ମନରେ କିଛି ନୂଆ ସଞ୍ଚାର ପ୍ରସ୍ତୁତ କଲି। ଯାହା ହେଉ ରାଧାକୁ ଯେମିତି ବି ମୋ ଘରକୁ ମୁଁ ବୋହୂ କରି ନେଇ ଆସିବି। ମୁଁ ଭାବିଥିଲି ଯାହା ହେଉ ଶୁଭମର ଯେମିତି ବି ହଉ ମୁଁ ଚେକଅପ୍ କରେଇ ନେବି। ସେ ତ ଭଲରେ ଭଲରେ ଆଉ ଡକ୍ଟରଖାନାକୁ ଯାଇ ଚେକଅପ୍ କରେଇବନି। ତେଣୁକରି ମୁଁ କ'ଣ କଲି, ତା ଖାଇବାରେ କିଛି ନିଶା ଔଷଧ ମିଶାଇ ଦେଇଥିଲି। ପରେ ଶୁଭମ ଗାଢ଼ ନିଦ୍ରାରେ ଶୋଇଯାଇଥିଲା ଓ ପରେ ଡକ୍ଟରଙ୍କୁ ଡାକି ତାର କିଛି ସାମ୍ପୁଲ ଆଉ ବ୍ଲଡ଼ ମଧ୍ୟ ନେଇଥିଲେ, ଯେଉଁଟାକି ଡକ୍ଟର କହିଥିଲେ ଯେ ତାର ଟେଷ୍ଟିଂ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ମୁଁ ଅପେକ୍ଷାରେ ଥାଏ ଓ ଯେତେବେଳେ ଶୁଭମର ଟେଷ୍ଟିଂ ରିପୋର୍ଟ ଆସେ ସବୁ ନର୍ମାଲ ଆସିଥାଏ। ମୁଁ ତ ପୁରା ଆଚମ୍ବିତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏ କେମିତି ସମ୍ଭବ? ଯଦି ଶୁଭମ ନର୍ମାଲ ଅଛି, ତେବେ ତାର ସବୁ ସ୍ତ୍ରୀ ଯାକ ତାକୁ ପ୍ରଥମ ରାତିରେ ହିଁ କାହିଁ ଛାଡ଼ି ଚାଲି ଯାଉଛନ୍ତି? ଏ କେମିତି ଅସମ୍ଭବ କଥା? ଯଦି ନର୍ମାଲ, ଏସବୁ ଭାବି ଭାବି ମୋ ମୁଣ୍ଡ ଫାଟିଗଲା ଭଳି ଲାଗୁଥିଲା। ମୁଁ ସଙ୍ଗେ ସଙ୍ଗେ ଡେରି ନ କରି ରାଧାର ଘରକୁ ବାହାରି ପଡ଼ିଲି। ରାଧାର ଘରେ ପହଞ୍ଚି ରାଧାର ବାପା ମା ମୋତେ ବହୁତ ସମ୍ମାନ କଲେ। ସେ ଭାବିଲେ ମୁଁ ରାଧାକୁ ନେବା ପାଇଁ ଆସିଛି। ସେ ଏସବୁ ବିଷୟରେ କିଛି ବି ଜାଣନ୍ତିନି। ରାଧା ପାଖକୁ ଆସିଲା, ମୋତେ ପ୍ରଣାମ କଲା ଆଉ ମୋ ପାଖରେ ବେଶୀ ସମୟ ନ ବସି ତା ରୁମ୍ ଭିତରକୁ ପଳେଇଗଲା। ମୁଁ ବି ପଛେ ପଛେ ତା ରୁମ୍କୁ ଗଲି ଆଉ ତାକୁ କହିଲି, ରାଧା ମୋ ସାଙ୍ଗରେ ଆସେ। ରାଧା କହିଲା, ମା ଆପଣ ସବୁ ବି କିଛି ଜାଣିଛନ୍ତି, ପୁଣି ମୋତେ ଡାକୁଛନ୍ତି। ମୁଁ କହିଲି ନା ମୁଁ ଯିବିନି କି ଏଇ କଥା କାହାକୁ ବି କିଛି କହିବିନି। କିନ୍ତୁ ମୁଁ ହାତ ଯୋଡ଼ି ତାକୁ ନେଉରା ହୋଇ କହିଲି, ତୁ କିଛି ବି କରିବୁନୁ, ବାସ୍ ମୋ ସାଙ୍ଗରେ ତୁ ଘରକୁ ଆସେ। ମୁଁ ଏହାର ସତ ଜାଣିକି ହିଁ ରହିବି। ମୋ କଥାରେ ରାଧା ରାଜି ହୋଇ ଆସିଲା। ବାଧ୍ୟବାଧକତାରେ ରାଜି ହୋଇ ଆସିଲା। ରାଧା ତ ପ୍ରଥମେ ଡରି ଯାଇଥିଲା, କିନ୍ତୁ ମୁଁ ତା ସାଙ୍ଗରେ ରହିବି ବୋଲି ତାକୁ ଆଶ୍ୱାସନା ଦେଲି। ତେଣୁ ସେ ଖୁସି ଖୁସିରେ ମୋ ସହିତ ପଳେଇ ଆସିଲା। ତା ବାପା ମା ମଧ୍ୟ ବହୁତ ଖୁସି ଥିଲେ, କାରଣ ରାଧା ଆମ ଘରର ବୋହୂ ହୋଇଥିଲା। ଆଉ ଆସିଲା ପରେ ଶୁଭମକୁ ମଧ୍ୟ ମୋ ଅଫିସକୁ ଫୋନ୍ କରି ଜଣାଇ ଦେଇଥିଲି କି ରାଧା ଆଜି ଘରକୁ ଆସିଛି, ଆଉ ତୁ ଶୀଘ୍ର ପଳେଇ ଆସିବୁ। କାରଣ ମୁଁ ଆଜି ରହିବିନି, ତୋ ମାଉସୀଙ୍କର ଦେହ ଖରାପ ଆଉ ମୁଁ ତାଙ୍କ ପାଖକୁ ଯାଉଛି। ତେଣୁ ତୁ ଶୀଘ୍ର ଘରକୁ ପଳେଇ ଆସିବୁ। ଶୁଭମ ମଧ୍ୟ ଘରକୁ ଫେରି ଆସିଥିଲା। ତା ପୂର୍ବରୁ ରାଧାକୁ ମୁଁ ଗୋଟେ ସୁନ୍ଦର ବଧୂ ବେଶରେ ସଜେଇ ଦେଇ ଶୁଭମର ରୁମ୍ରେ ବସେଇ ଦେଇ ଆସିଥିଲି, ଆଉ ନିଜେ ମଧ୍ୟ
ଖଟ ତଳେ ଲୁଚି ରହିଥିଲି। ଏମିତି କେତେ ସମୟ ଗଲା ପରେ ଶୁଭମ ରୁମ୍କୁ ଖାଇସାରି ଆସିଲା ପରେ ସଜ ହୋଇ ବସିଥିବା ବୋହୂ ବେଶରେ ରାଧାକୁ ଟିକେ ନିରେଖି ଦେଖିଲା, ଆଉ ତାପରେ ବାଥରୁମ୍ ଆଡ଼େ ପଳେଇଗଲା। ମୋର ନିଶ୍ୱାସ ପ୍ରଖର ହେଉଥାଏ। କ'ଣ ସବୁ ଏବେ ଘଟିବ? ରାଧା ମଧ୍ୟ ଟିକେ ଡରି ଯାଇଥିଲା। ମୁଁ ବି ଆସୁଥିବା ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ହେଉଥିଲି। ହଠାତ୍ ବାଥରୁମ୍ରୁ ଗୋଟେ ସ୍ତ୍ରୀ ଲୋକର ଆବାଜ ଶୁଭାଗଲା, ଚିତ୍କାର ଶୁଭାଗଲା। ଆରେ, ବାଥରୁମ୍ ତ ଶୁଭମ ଯାଇଥିଲା, ଏ କି ଚିତ୍କାର ଶୁଭୁଛି ଜଣେ ସ୍ତ୍ରୀ ଲୋକର। ଖଟ ଉପରୁ ରାଧା ସାଙ୍ଗେ ସାଙ୍ଗେ ଠିଆ ହୋଇଯାଇଥିଲା, ଆଉ ମୁଁ ବେହୋସ ହଉ ଅଳ୍ପକେ ବର୍ତ୍ତି ଯାଇଥିଲି। ମୁଁ ଶୁଭମକୁ ଦେଖି ଆବାକାବା ହୋଇଯାଇଥିଲି। ଇଏ କି ଭୟଙ୍କର ରୂପ! ପୁରା ସ୍ତ୍ରୀ ଲୋକ ଭଳି ଦେଖିବାକୁ ଥିଲା, ଆଉ ଭୟଙ୍କର ମେକଅପ୍ ମଧ୍ୟ ନେଇଥିଲା, ଯେମିତିକି ତା ଆଖିରୁ ମୁଣ୍ଡରୁ ରକ୍ତ ବାହାରୁଛି। ସେ ଚିତ୍କାର କରି କହୁଥିଲା, ତତେ ମୁଁ ମନା କରିଥିଲି ନା ଏଇଠିକି ଆସିବା ପାଇଁ, ମୋ ଜୀବନରେ ଦ୍ୱିତୀୟ ଥର ଆସିବା ପାଇଁ। ତୁ ଏବେ ମୃତ୍ୟୁରୁ ବଞ୍ଚି ପାରିବୁ ନାହିଁ। ତୁ ତ ମରିବୁ, ତୋ ପରିବାର ଲୋକଙ୍କୁ ବି ମାରିବୁ। ମୁଁ ଜୋର ପାଟିରେ ଚିଲେଇବାକୁ ଲାଗିଲି, ଶୁଭମ, ଇଏ କି ତୋର ରୂପ, ଇଏ କି ତୋର ଚିତ୍କାର? ଶୁଭମ କିନ୍ତୁ ବଡ଼ ପାଟିରେ କହୁଥିଲା, ମୁଁ ଶୁଭମ ନୁହେଁ, ମୁଁ ସୁମନ, ମୁଁ ପ୍ରତିଶୋଧ ନେବାକୁ ଆସିଛି, ମୁଁ ସୁମନ। ମୁଁ ବହୁତ ଜୋରରେ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ପାରୁନଥିଲି। ତାର ଗୋଟେ ଶକ୍ତ ଧକ୍କାରେ ମୋ ମୁଣ୍ଡ ଯାଇ କାନ୍ଥରେ ବାଜି ଫାଟି ଯାଇଥିଲା। ଏହି ସୁଯୋଗରେ ରାଧା ମଧ୍ୟ ସେଠାରୁ ଖସି ପଳାଇ ଯାଇଥିଲା, ଆଉ ମୁଁ ବଳ କୌଶଳ କରି ବାହାର ପଟୁ ମଧ୍ୟ ଶିକୁଳି ଦେଇଥିଲି। ଆଉ କିଛି ସମୟ ପରେ ଶୁଭମ କବାଟ ବାଡ଼େଇଲା। ଶୁଭମ, ମାମା କବାଟ ଖୋଲ। ମୁଁ କବାଟ ଖୋଲିଲି। ମୋତେ କାହିଁକି କବାଟ ଦେଇ ବନ୍ଦ କରିଛ ରୁମ୍ରେ? ଟିକେ ଶାନ୍ତ ହେଲା। ମୋ ମନକୁ ପ୍ରଥମେ ଭାବନା ଆସିଲା ଯେ ବୋଧହୁଏ ଶୁଭମ ଉପରେ କୌଣସି ଭୂତର ସାୟା ନିଶ୍ଚିତ ଭାବରେ ଅଛି ବୋଧେ। ରାଧାକୁ ମୁଁ ମୋ ରୁମ୍ରେ ଶୁଆଇଦେଲି। ସକାଳ 8ଟା ବେଳେ ପ୍ରଥମେ ମୁଁ ଡାକ୍ତରଙ୍କୁ ଡକେଇଥିଲି। ଡାକ୍ତର ଆମ ଘରକୁ ଆସି ଯାଇଥିଲେ। ମୁଁ ପ୍ରଥମେ ଡାକ୍ତରଙ୍କୁ ସବୁ ସତ କହିଦେଇଥିଲି, ଆଉ ଏହା ମଧ୍ୟ କହିଥିଲି କି ଶୁଭମ ଉପରେ କୋଉ ଭୂତର ସାୟା ମଧ୍ୟ ଅଛି। ହେଲେ ସେ କହିଲେ, ମତେ ଲାଗୁନି ସେମିତି କିଛି ହୋଇଥିବ ବୋଲି। ମତେ ଲାଗୁଛି ଶୁଭମର ମୁଣ୍ଡରେ କିଛି ପ୍ରୋବ୍ଲେମ ହୋଇଥିବ ବୋଲି। ସେ ପାଗଳାମିର ଶିକାର ହୋଇଥିବ। ଏମିତି ଅବସ୍ଥାରେ ରୋଗୀମାନେ କୌଣସି ସିନେମା କିମ୍ବା କୌଣସି କାହାଣୀର ହଜିଯାଆନ୍ତି, ଆଉ ନିଜକୁ ସେହି ନାୟିକା ବା ନାୟକ ବୋଲି ଭାବିଥାନ୍ତି। ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଏହି ରୋଗର ଚିକିତ୍ସା ମଧ୍ୟ ଅଛି। ନିଜ ଲୋକଙ୍କ ଭଲ ପାଇବା ଆଉ ଔଷଧ ଖାଇବା ଦ୍ୱାରା ସେମାନେ ଭଲ ହୋଇଯାଆନ୍ତି। କିଛି ସମୟ ଲାଗିଥାଏ, ହେଲେ ରୋଗୀ ପୁରାପୁରି ଭାବରେ ଭଲ ହୋଇଯାଇଥାଏ। ନୂଆ ବୋହୂକୁ ଦେଖିକି ଶୁଭମ ପାଗଳ ହୋଇଯାଉଛି, ଆଉ ଏମିତି କ'ଣ ପାଇଁ ହେଉଛି ତାହା କେବଳ ଶୁଭମ ରୁମ୍ରେ ହିଁ ଜଣାପଡ଼ିବ। ଗୋଟେ ଥର କାରଣ ଜଣାପଡ଼ିଗଲେ ଆମେ ତାର ଚିକିତ୍ସା ଠିକ୍ ଭାବରେ କରିପାରିବା। ଡାକ୍ତର ମୋତେ ଭରସା ଦେଇ ଚାଲି ଯାଇଥିଲେ ଓ ପରେ ରାଧା ମଧ୍ୟ ଉଠି ଯାଇଥିଲା। ଉଠି ସାରିବା ପରେ ସେ କହିଲା, ମା, ମୁଁ ଏବେ ଘରକୁ ଯିବାକୁ ଚାହୁଁଛି। କିନ୍ତୁ ତାକୁ ସାନ୍ତ୍ୱନା ଦେଇ ମୁଁ କହିଲି, ଶୁଭମର କିଛି ଗୋଟେ ହୋଇଛି, ମୁଣ୍ଡରେ ପ୍ରୋବ୍ଲେମ୍, ଆଉ ଡାକ୍ତର କହିଛନ୍ତି ଆମମାନଙ୍କର ଭଲ ପାଇବା ଆଉ ଭରସାରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବ। ତାକୁ ଜଳଖୁଆ ଖୁଆଇ ଦେଇ ତା ମୁଣ୍ଡରେ ହାତ ମାରି କହିଲି, ତୁ ଏବେ କୁଆଡ଼େ ଯିବୁ ମା? ଏଇଟା ହେଉଛି ତୋରି ଘର। ଏଇ ଘରକୁ ତୁ ହିଁ ସମ୍ଭାଳେ, ଆଉ ସେଇଟା ହେଉଛି ତୋ ବାପାଙ୍କ ଘର। ରାଧା କହିଲା, ଆପଣ ସବୁ ଜାଣିଶୁଣି ମୋତେ ଏମିତି କେମିତି କହିପାରୁଛନ୍ତି ମା? ମୁଁ କହିଲି, ମୁଁ ଡକ୍ଟରଙ୍କ ସହ ସବୁ କଥା ହୋଇସାରିଛି, ଆଉ ଶୁଭମର କେମିତି ଚିକିତ୍ସା କରାଯିବ ସେ ମଧ୍ୟ କଥା ହୋଇସାରିଛି। ଶୁଭମ ଆସିଲା ପରେ ସେ ଗଲା ଅଫିସକୁ, ଆଉ ମୁଁ ତାର ରୁମ୍ରେ ଯାଇ ସବୁ କବୋର୍ଡ଼ ଥାକ ସବୁ ଦେଖିବାକୁ ଚାହିଁଲି। ସେ କ'ଣ ପାଇଁ ଏମିତି ହେଉଛି। ତାର ଖଟ ପାଖରେ ଥିବା ର୍ୟାକ୍ରେ କିଛି ଗୁଡ଼ିଏ ଉପନ୍ୟାସ ଦେଖିବାକୁ ପାଇଲି, ଆଉ ସେଥିରୁ ପଢ଼ି ଜାଣିଲି ଯେ ସେଥିରେ ଥିବା ନାୟିକା ସୁମନ ଓ ଅହଲ୍ୟା ତା ଭିତରେ ହାବି ହୋଇଯାଇଛନ୍ତି, ଯେଉଁଟାକି ସେମାନଙ୍କୁ ସେ ବିବାହ ସମୟରେ ତାଙ୍କ ଶାଶୁଘର ଲୋକ କଷ୍ଟ ଦେଇ ତାକୁ ପାଗଳି ବୋଲି ବାହାର କରିଦେଇଥିଲେ, ଆଉ ସେ ଆତ୍ମହତ୍ୟା କରିଥିଲା। ସେଇ ସୁମନ ଓ ଅହଲ୍ୟା ତା ଭିତରେ ହାବି ହୋଇ ନୂଆ ବୋହୂମାନଙ୍କୁ ଜୀବନରୁ ମାରିଦେବା ଆଉ ଟର୍ଚର କରିବା ଭଳି ଭୂମିକା ସେ ନିଭାଉଥିଲା, ଆଉ ଶୁଭମ ଏହି ଭୂମିକାରେ ନିଜକୁ ସେ ଦେଖୁଥିଲା। ତେଣୁ ଡାକ୍ତରଙ୍କର କହିବା ଅନୁସାରେ ସେହି ରୁମ୍ରୁ ସବୁ ଉପନ୍ୟାସ ଗୁଡ଼ିକ ମୁଁ ବାହାର କରିଦେଇଥିଲି, ଆଉ ଏବେକୁ 3 ମାସ ହେଲାଣି ଶୁଭମ ଡକ୍ଟରଙ୍କ ପାଖରେ ଚିକିତ୍ସିତ ହେଉଛି। ରାଧାର ଭଲ ପାଇବା, ମୋର ପରିଶ୍ରମ
ଶୁଭମକୁ ଗୋଟେ ନୂଆ ପରିଚୟ ଦେଇଥିଲା। ନୂତନ ରୂପେ ମଣିଷ ରୂପେ ପରିଗଣିତ ହୋଇଥିଲା। ରାଧାକୁ ସେ ଭଲ ପାଉଛି, ଆଉ ରାଧା ବି ଶୁଭମ ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ଜଣଙ୍କର ଯୋଡ଼ି ଯେମିତି ରାଧାକୃଷ୍ଣଙ୍କର ଯୋଡ଼ି, ରାମ ସୀତାଙ୍କର ଯୋଡ଼ି। ଏମାନଙ୍କର ଯୋଡ଼ିକୁ କାହାର ବି ନଜର ଲାଗି ନଯାଉ। ସେ ସମ୍ପୂର୍ଣ୍ଣ ସୁସ୍ଥ। ରାଧା କିନ୍ତୁ ମୋ ପାଖରେ 3 ମାସ ହେଲା ଶୋଉଥିଲା। ଏବେ କିନ୍ତୁ ଶୁଭମ ସୁସ୍ଥ ହେଲା ପରେ ତାକୁ ନବବଧୂ ବେଶରେ ସଜେଇ ଦେଇ ମୁଁ ଶୁଭମର ରୁମ୍ରେ ଛାଡ଼ି ଆସିଲି। ଶୁଭମ ଡାଇନିଂ ହଲରେ ରାଧାକୁ ଖୋଜୁଥିଲା। ତାକୁ ପଚାରିଲା, ରାଧା କାହିଁ? ଶୁଭା କହିଲା, ଭାଇ ଭାଉଜ ତ ତୋ ରୁମ୍ରେ। ଏତିକି କହିଛି ଶୁଭମ ଶୀଘ୍ର ଯାଇ ରୁମ୍କୁ ଚାଲିଗଲା, ଆଉ କବାଟ ବି ବନ୍ଦ କରିଦେଲା। ସକାଳ ପାଇଲା। ସକାଳ ହେଲା ପରେ ମୁଁ ଭାବିଲି ରୋଷେଇ ଘର ଲାଇଟ୍ କେମିତି ଜଳୁଛି, ବୋଧେ ମୁଁ ରାତିରୁ ବନ୍ଦ କରିବା ପାଇଁ ଭୁଲି ଯାଇଛି। ଯାଇ ଦେଖେ ତ ରାଧା କଫି ବନଉଛି। ତାକୁ ପଚାରିଲି, ଆରେ ମା, ଏତେ ସକାଳୁ କାହିଁକି ଉଠିଲୁ? ସେ ଲାଜେଇ ହୋଇ ଲାଜୁଆ ଆଖିରେ କହିଲା, ତମ ପୁଅଙ୍କ ପାଇଁ କଫି ବନଉଛି, ସେ ପରା ପିଇବେ। ତ ମୁଁ ଏଥିରୁ ବୁଝି ଯାଇଥିଲି ତାଙ୍କ ଭିତରେ ସବୁକିଛି ଠିକ୍ ଠାକ୍ ହୋଇଯାଇଛି। ହେ ଭଗବାନ, ମୋ ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ ଓ ସୁଖୀ କରନ୍ତୁ। କାହାଣୀଟି ଏଇଠି ସମାପ୍ତ ହେଉଛି। ଆପଣମାନଙ୍କୁ ଯଦି ମୋ କାହାଣୀ ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯଦି ବହୁତ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପୁଣି ଦେଖାହେବ ଆଉ ଏକ ରୋମାଞ୍ଚକ ଭରା କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।